ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସନ୍ଡେ, ତ ସନ୍ଡେରେ ମୁଁ କିଛି ସ୍ପେଶାଲ ଡିସ୍ ବନାଏ ନନ୍ଭେଜ୍ର। ତ ଆଜି ମୁଁ ଚିଙ୍ଗୁଡ଼ିର ରେସିପି ନେଇ ଆସିଛି। ତ ଚିଙ୍ଗୁଡ଼ି ଆଳୁ ଆମ୍ବୁଲେ ପକାଇକି ଝୋଳ କରିବି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆଜି ଚୁଲିରେ ରୋଷେଇ କରିବା। ତେବେ ଚୁଲି ପାଖକୁ ଯିବା, ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା।
तबे चालन तू एबे तरकारी रो प्रिपरेशन सब सरी आइछि त स्टार्ट करिवा। तो फ्रेंड्स तेल गरम हो गलानी तो फास्ट आमे प्याज कटा प्याज पके नबू। देखंतु प्याज डा टिके भाजी दबा भल भाबे टिके रेड हे आसीले आमे मसला ऐड करिवा। तो एबे मसलाटा भल भाबे कसि नबा। तो एबे मसलाटा कसि हे गलानी आमे सब सुखिला मसला गुंड ऐड कर नबू, जेंति कि हल्दी गुंड, लुण, लाल मिर्च पाउडर आउ गरम मसला, धनिया गुंड, जीरा गुंड ए सब ऐड कर नबू। तापरे आमे कटा टमाटो को ऐड कर नबू, तो भल भाबे मसला सहित तो मिक्स कर दबू। तापरे पानी ऐड कर नबू टमाटोटा टिके सिजिबा पाई। तो फ्रेंड्स देखंतु टमाटोटा भल भाबे मिक्स हो गलानी, पूरा भल भाबे सिजी जाइछि, तो मसला सहित भी पूरा मिसी गलानी। एठी देखंतु आंबुल को आमे पानी रे किछि समय पई भिजेई दैछु, तो टमाटोटा भल भाबे मसला सहित मिक्स हो गले, पानी टिके मरी गले, आमे से आंबुल पानीटा ऐड कर नबू। देखंतु वीडियो कंटिन्यू करंतु, बहुत ही इजी प्रोसेस एटा, आपण माने एमती घरे भी बनौथबे। तो एबे आंबुल पानीटा को मसला सहित ऐड कर नबा। तो फ्रेंड्स फाइनली आमर तरकारी रेडी हो गला। तो लास्ट से गरम मसला ऐड कर देबे, तापर कटा धनिया पत्र पके देबे, तापर तरकारी पूरा रेडी। आपण खाइबा पई एबे सर्व करंतु गरम गरम आंबुल पक्का चिंगुडी झोल। तो खाँतु टेस्ट करंतु, एमती रेसीपी आपण माने घरे बनांतु, बहुत ही टेस्ट लागिबो। भल लागथिले वीडियो टी प्लीज लाइक कमेंट शेयर करिबे। तो फ्रेंड्स एबे इवनिंग टाइम, तो रानुई दी आसछि सुबु आउ श्रुति सहित, तो आसंतु टिके गपसप हबा, मजा मस्ती करिबा। नमस्कार रानु मैडम, नमस्कार।
ଶ୍ରୁତି ଟିକେ ହାଇ କରିଦେ। ରାନୁ ଦିଦି ଆଣିଛି ସମସ୍ତଙ୍କ ପାଇଁ ବ୍ଲାଉଜ ବ୍ଲାଉଜ ତଳକୁ ପଳେଇଥିଲେ ଏବେ କହନି। ତୁ କିସ ବିଜନେସ କରୁଛୁ କହ? କିଛି କରୁନି, ଖାଲି ଏମିତି ଗୋଟେ ଆଣିଛି ଖୁସିରେ ଆଣିଛି ହାଇନେକ୍ ବେକ ଆଉ ଫୁଲ ହାତ। ମା ଏଠି କଣ ଚାଲିଛି? ଆଉ କିଛି ଅଛି ନା ସେଠି ଜିନିଷ ସବୁ କାଢି ଦେଇଛ ସବୁ? ତମେ ସେଟା କଣ ଧରିଛ ଦେଖଉନ ଟିକେ। ତାହେଲେ ତମେ ଟେଡି ବିୟର୍ଟାକୁ ଟଚ୍ କରିଦବ ଆଜି ଗ୍ରାଉଣ୍ଡରେ। ଏ ବାବା ପଡ଼ିବୁ ରେ, ପଡ଼ିବୁ ସେଠି ତ ପ୍ରାଇସ୍ଟା ଅଛି ବା ପଳିଆ। ଗରମ ହେଇଛି ନା? ଥଣ୍ଡା କରିକି ଥଣ୍ଡା କରିକି ଖାଇବ ହେଲା। ସବୁ ଟେଷ୍ଟି ହେଇଛି? କିଏ ବନେଇଲେ? କଲେ ହଉ ଖାଇଦିଅ। ହଉ ଗୁଡ୍ ବଏ ଗୁଡ୍ ବଏ। ଥଣ୍ଡା କରିକି ଖାଇବ ସେମିତି ଫୁଙ୍କି ଫୁଙ୍କା। ଓହୋ ତାର ପଡ଼ିଯାଉଛି। ହଁ ସେ ଖାଉଛି, ଆସ୍ତେ ଆସ୍ତେ ଖାଉ। ହଉ ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଭଲ ଲାଗୁଛି ଚାହା ନା ନାଇଁ ଦିଦି? ପୁରା ଥଣ୍ଡା କରିକି ପିଇ ଦେଉଥିବୁ ଆଉ ଜମା ତ ଚାହା ପିଏନି, ସେ ଥଣ୍ଡା ଚାହାଟାକୁ ପିଇବ ଗଲା ତ। ତ ଫ୍ରେଣ୍ଡସ୍, ମମି ବି ଆସିଗଲେ ଆମ ସହିତ ଟିକେ ମଜାମସ୍ତି କରିବା ପାଇଁ। ଦେଖନ୍ତୁ ଆମେ ସମସ୍ତେ ଚାହା ପିଉଛେ ତ କଥାବାର୍ତ୍ତା ଟିକେ ଚଲେଇଛେ। ଏଠି ଦେଖନ୍ତୁ ସୁବୁ ଆଉ ସମ୍ ଏବେ ଡ୍ରଇଂ ରୁମ୍ରୁ ପୁଣି ବେଡ୍ରୁମ୍କୁ ଚାଲି ଆସିଲେଣି। ସେମାନେ ଏଠି ଜଣେ ଟିଭି ଦେଖୁଛି, ଜଣେ ମୋବାଇଲ୍ ଦେଖୁଛି, ଆଉ ସସ୍ ବଟଲ୍ଟା ସାମ୍ନାରେ ରଖିଦେଇଛନ୍ତି। ସେମାନେ ଏବେ ଫ୍ରି ହେଇଯାଇଛନ୍ତି ପୁରା, କହିଲେ ଏମାନେ ସମସ୍ତେ ଗପ କରୁଛନ୍ତି, ବ୍ୟସ୍ତ ଅଛନ୍ତି, ତ ଆମେ ଯାହା ଇଚ୍ଛା ସେୟା କରିବା। ତ ସେମାନେ ଦୁଇ ଜଣ ଆଜି ଭଲ ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ ଟିଭି ଚାଲିଛି, କାର୍ଟୁନ୍ ଚ୍ୟାନେଲ୍ ଚାଲିଛି, ସେମାନେ ଟିଭି ଦେଖୁଛନ୍ତି, ମୋବାଇଲ୍ ଦେଖୁଛନ୍ତି। ତ ଚାଲନ୍ତୁ ଏଠି ଦେଖନ୍ତୁ ଶ୍ରୁତି ଆଉ ଜିନା ଦୁଇ ଜଣ ଯାକ ମିଶିକି ଆମ ବୀରାକୁ ଗେହ୍ଲ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ବୀରା କେମିତି ଅନେଇଛି କ୍ୟାମେରାକୁ, କ୍ୟାମେରାକୁ ଅନେଇକି ଲୁକ୍ ଦେଉଛି। ଇଏ ବି ଚାଲି ଆସିଲା ସବୁ, ସିଏ ବି କ୍ୟାମେରାକୁ ଅନେଇକି କେତେ ପ୍ରକାରରେ ଲୁକ୍ ଦେଉଛି ଦେଖନ୍ତୁ। ଆଗେ ଚାହୁଁଛି, ହାଇ କହୁଛି, ହ୍ୟାଲୋ କହୁଛି, ବାଏ କହୁଛି, ଆଉ ତା ମାମାକୁ ପୁରା ପରିଶ୍ରମ କରିଦେଇ ସାରିଲାନି। ସେ ଘରକୁ ଯିବ ବୋଲି କହୁଛି, ଚାଲ ଯିବା ଘରକୁ ଏବେ। ତ ଫ୍ରେଣ୍ଡସ୍ ଏବେ ରାନୁଦି ବାହାରିବ ଘରକୁ। ତ ମୁଁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ରହୁଛି, ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା କରିବା। ଇସ୍।